ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୁରୁଣା ବର୍ଷ ସରିଯାଇଛି, ନୂଆ ବର୍ଷ ଆସିଯାଇଛି। ତ ଆଜି ନୂଆ ବର୍ଷ। ଏଇ ନୂଆ ବର୍ଷରେ ଆମେ ଚାଲିଥିଲୁ ମା ଧାକୁଲେଇ ପୀଠଙ୍କ ମନ୍ଦିରକୁ। ସେଇ ପୀଠଟି ବହୁତ ସୁନ୍ଦର, ବହୁତ ଶାନ୍ତି ଲାଗେ। ପ୍ରତିବର୍ଷ ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥାଉ। ଏ ବର୍ଷ ଯାଇ ହେଲାନି, ତେଣୁକରି ଆମେ ଏଇ ମା ଧାକୁଲେଇଙ୍କର ପୀଠକୁ ଯାଇଥିଲୁ। କଟକକୁ ଗଲାବେଳେ ହାଇୱେ ସାଇଡ଼୍ରେ ହିଁ ଆମର ଏଇ ପୀଠଟି ପଡ଼େ। ପୀଠ ଭିତରକୁ ଟିକେ କିଛି ବାଟ ଗଲା ପରେ ଆମର ମନ୍ଦିରଟି ଆସିଯାଏ। ତ ଏଇ ଦେଖନ୍ତୁ, ରାସ୍ତାରେ ଆମେ ଚାଲିଛୁ। ରାସ୍ତା ଟିକେ ନ୍ୟାରୋ, ଫ୍ରଣ୍ଟ ପଟୁ ବି ଆସିଲେ ଟିକେ ଜାମ୍ ହେଇଯାଏ। ତଥାପି ଆମର ଚାଲିଛୁ ଧୀରେ ଧୀରେ। ସେଇ ମନ୍ଦିର ପାଖରେ ସବୁଆଡ଼େ ଆମର ରୋଷେଇ, ଫିଷ୍ଟ ଫିଷ୍ଟ, ଭୋଜି ଭାତ କରିବା ପାଇଁ ବହୁତ ସୁବିଧା ଅଛି। ଆପଣ ଦେଖିପାରିବେ, ଆଗକୁ ଦେଖିବେ। ମୁଁ ୟାଙ୍କୁ କହୁଥିଲି ଫ୍ରଣ୍ଟ ପଟେ ଯିବା ପାଇଁ, କାହିଁକିନା ଫ୍ରଣ୍ଟ ପଟେ ଏଣ୍ଟ୍ରିରେ ଦେଖିପାରିଥାନ୍ତେ, ମାଆଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ଅଛି। ମୁଁ ଆଗକୁ ଦେଖେଇବି ବି ଆପଣମାନଙ୍କୁ। ଦର୍ଶନ କରିକି ଆସିଲା ପରେ ଏଇ ଆମର ଗୋଟେ ପେଣ୍ଡାଲ ଟାଇପ୍ର ଅଛି, ସେଠି ଲୋକମାନେ ବସନ୍ତି। ବାହାରେ ଦେଖନ୍ତୁ, ବହୁତ ସାରା ଆମର ଛୋଟ ଛୋଟ ଯେଉଁ ପିଣ୍ଡି ଅଛି, ସେଠି ଭୋଜି ଭାତ କରିବା ପାଇଁ। ହଜବେଣ୍ଡ କେମିତି ଚାଲିଛନ୍ତି ଦେଖନ୍ତୁ। ଆଉଟ୍ ସାଇଡ଼୍ ଲୁକ୍ଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ପରିବେଶ ବହୁତ ଭଲ। ଆମେ ଚାଲୁ ଫ୍ରଣ୍ଟକୁ। ଫ୍ରଣ୍ଟର ଯେଉଁ ମୂର୍ତ୍ତି କଥା କହୁଥିଲି, ବଢ଼ିଆ ମୂର୍ତ୍ତିଟି ଅଛି, ବଡ଼ ମୂର୍ତ୍ତିଟେ। ପୁରା ଲାଇନ୍ ଲାଗିଥାଏ ଫଟୋ ଉଠାଇବା ପାଇଁ। ମୁଁ ଖାଲି ଦେଖୁଥାଏ କେତେବେଳେ ଲୋକମାନେ ଖାଲି ହେଲେ ମୁଁ ଗୋଟେ ସିଙ୍ଗଲ ଫଟୋଟି ଉଠେଇବି। ଫାଇନାଲି ମୁଁ ସୁଯୋଗ ପାଇଲି, ଫଟୋ ଉଠେଇକି ଚାଲିଲି ସାଇ ମନ୍ଦିରକୁ। ସେଇଠି ସାଇ ମନ୍ଦିର ବି ଅଛି, ସେଠି ପ୍ରସାଦ ଦିଆଯାଉଥିଲା। ସେଠି ଆମେ ପ୍ରସାଦ ଖାଇକିରି ବାହାରିଲୁ। ଏଇଭଳି ଭାବରେ ଆମର ନ୍ୟୁ ଇୟର୍ଟି କଟିଥିଲା।